କେମିତି ଅଛନ୍ତି ସାଙ୍ଗମାନେ? ଆଜି ମନ କହିଲା ଆଜି ଟିକେ ହୋଟେଲ ଡିନର ପାଇଁ ରାତିରେ ପଳେଇ ଆସିବି। କ'ଣ ରୋଷେଇ କରିବି ଡେଲି ଡେଲି, କିନ୍ତୁ ଆସିଲା ବେଳକୁ ଏଠି ଦେଖିଲା ବେଳକୁ ମୋର ତ ବହୁତ ଟେଷ୍ଟି ଖାଦ୍ୟ ଏଠି ମିଳୁଛି। ମୁଁ ଭାବିଲି ଖାଇବି, ତାପରେ ଅର୍ଡ଼ର କଲି। ଦେଖନ୍ତୁ ସୁପ୍ଟା ଏମିତି ସେମାନେ ଖାଉଛନ୍ତି, ମୁଁ ପାଟିକି ଟିକେ ଦେଇ ବି ପାରୁନି। କ'ଣ କରିବି, ତନ୍ଦୁରୀ ମନ କରିଥିଲି ତନ୍ଦୁରୀ ଆଣିବା ପାଇଁ। ଖାଇବି ନା ଖାଇବିନି ଭାବିକି ଘଣ୍ଟେ ବସିଗଲି। ତାପରେ ଯେମିତି ସୁପ୍ ଆସିଗଲା, ଏତେ ତାତିଛି ଯେ ମୁଁ ସୁପ୍ ଟିକେ ବି ଖାଇପାରୁନି। ତାପରେ ଛୁଆ କହିଲା ମାମା ବିରିୟାନୀ ଖାଇବା, ଏଠି ବହୁତ ଟେଷ୍ଟି ଲାଗେ ଏଇ ହୋଟେଲରେ ବିରିୟାନୀ। ହଉ ମଗାଉ। ବିରିୟାନୀ ଖାଇଲା ବେଳକୁ ଆମକୁ କ'ଣ ସେ ପାଟିରେ ଯାଉଛି ସେ ବିରିୟାନୀ? ଆମକୁ ତ ସାଧା ଭାତ, ଡାଲି, ଆଳୁ ଚଟଣି ଭଲ ଲାଗିବ। ଏଇ କ'ଣ ଏଟା ସେଟା ପଡ଼ିଛି, ଏଇ ବିରିୟାନୀ ଭଲ ଲାଗିବ? ତ ଦେଖନ୍ତୁ ସିଏ କେମିତି ପୁରା ତନ୍ଦୁରୀଟାକୁ ଟାଣି ଟାଣି ଖାଇ ପକଉଛି। ମୋତେ ଏଇ ହୋଟେଲରେ ଖାଦ୍ୟ ଟିକେ ବୋଲି ଭଲ ଲାଗୁନି, କିନ୍ତୁ ମୁଁ ତ ଚାଲି ଯାଇଛି, କ'ଣ କରିବି? ତାପରେ ବାଧ୍ୟ ହେଇକି ଖାଇଲି। ଖାଇବାକୁ ତ ପଡ଼ିବ, ଚାଲି ତ ଯାଇଛି, ଡିନର ଘରେ କରିବିନି କହିକି କଷ୍ଟ ହେବ କହିକି ପଳେଇ ଯାଇଛି। ଦେଖିଲା ବେଳକୁ ସେଠି ଯେ ଖାଦ୍ୟ ଭଲ ହେଇଛି, କିନ୍ତୁ ମୋତେ ଜମା ଭଲ ଲାଗୁନି। ବାହାର ଖାଦ୍ୟ ଦେହ ପାଇଁ ତ ସବୁବେଳେ ଅସୁସ୍ଥ, ତଥାପି ଆମକୁ ପାଟି ସ୍ୱାଦ ବୋଲି ଆମକୁ ଯିବା ପାଇଁ ପଡ଼ୁଛି। ତନ୍ଦୁରୀ କିନ୍ତୁ ମୋର ସବୁଠାରୁ ଫେଭରାଇଟ୍। କ'ଣ କରିବି, ଚାଲି ତ ଯାଇଛି, ତାପରେ ଛୁଆକୁ ଧରିକି ସେମାନେ ଖାଉଛନ୍ତି, ମୁଁ ମୋର ଏଇଠି ଗେଲ ହେଉଛି। ମୋତେ ତ ପାଟିକି ଭଲ ଲାଗୁନି। ଏମିତି ତନ୍ଦୁରୀ ବନେଇଲା ଯେ ପାଟିର ସ୍ୱାଦ ଉଡ଼ିଗଲା। କ'ଣ କରିବି, କିନ୍ତୁ ଛୁଆକୁ ଧରିକି ମୁଁ ଖେଳି ଚାଲିଲି। ମୋ ପାଟିକି ତ ଭଲ ଲାଗୁନି, ଟିକେ ଖାଇକି ସେମାନଙ୍କୁ ଦେଇଦେଲି। ତାପରେ ମୁଁ ମୋ ଗେଲି ମା ସହିତ ଖେଳି ଚାଲିଲି। କ'ଣ କରିବି ଆଉ, ଖେଳିକି ତାପରେ ଆମେ ରାତିରେ ଘରକୁ ଫେରିଲୁ।